ସରକାରୀ କର୍ମଚାରୀ ଘରେ ପୁଣି ଭିଜିଲାନ୍ସର ଚଢ଼ାଉ। ବଲାଙ୍ଗୀର ଜିଲ୍ଲା କେସିଙ୍ଗା ବନ ବିଭାଗରେ ରେଞ୍ଜର ଦୀନବନ୍ଧୁ ମେହେରଙ୍କୁ ବଲାଙ୍ଗୀରସ୍ଥିତ ତୁଳସୀନଗରଠାରେ ଥିବା ପୌତୃକ ବାସଭବନ ତଥା କାର୍ଯ୍ୟାଳୟ ଓ ସରକାରୀ ବାସଭବନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ସମ୍ବଲପୁର ଭିଜିଲାନ୍ସ ଏସିପିଙ୍କ ନିର୍ଦ୍ଦେଶକ୍ରମେ ଆଜି ଭିଜିଲାନ୍ସ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ ଜାରି ରଖିଛି। ଦୀନବନ୍ଧୁଙ୍କ ବାସଭବନରେ ଚଢ଼ାଉ ସମୟରେ ନଗଦ 1,04,000 ଟଙ୍କା, ଅନେକ ଜମି କାଗଜପତ୍ର, ବ୍ୟାଙ୍କ ଆକାଉଣ୍ଟ, ପାସବୁକ୍, ବୀମା କାଗଜପତ୍ର, ସୁନା ଅଳଙ୍କାର ଏବଂ ଆହୁରି ଅନେକ ଜରୁରୀ ତଥା ମୂଲ୍ୟବାନ କାଗଜପତ୍ରର ଭିଜିଲାନ୍ସ ଅଧିକାରୀଙ୍କ ହାତରେ ଲାଗିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୋଷ୍ଟିଂଙ୍କ ରିପୋର୍ଟ, ଭାଗ୍ୟ ପ୍ରଭା ନ୍ୟୁଜ୍।